ସିପିଆଇ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଜି ସିପିଆଇଏମ୍ଏଲ୍ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗୁଣୁପୁର ନୂଆବର୍ଷଣଠାରେ ଏକ ଶୋଭାଯାତ୍ରା ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସେହିଭଳି ଗୁଡ଼ାରି ତହସିଲ ଅନ୍ତର୍ଗତ କଦମା ପଞ୍ଚାୟତର ନୀଲାଗୁଡ଼ା ଗାଁର 60 ପରିବାର ଆଜକୁ 70 ବର୍ଷ ଧରି ନୀଲାଗୁଡ଼ା ସୀମାରେ ଡଙ୍ଗର ଓ ପାହାଡ଼ ଚାଷବାସ କରିଆସୁଛନ୍ତି, କିନ୍ତୁ ଏହି ଗ୍ରାମବାସିନ୍ଦାଙ୍କ ପଡ଼ୋଶୀ ପଞ୍ଚାୟତର ଏମକେରାଇ ଅଞ୍ଚଳରେ ରହିଥିବା ମକାଗୁଡ଼ା ଗାଁର କିଛି ଲୋକ ନୀଲାଗୁଡ଼ା ସୀମା ଭିତରେ ରହିଥିବା ଜମିକୁ ଜବରଦସ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ପ୍ରଶାସନ ଏଥିପୂର୍ବରୁ ଜଣାଇଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଣୁ ପ୍ରଶାସନ ଅତିଶୀଘ୍ର ଏହି ସମାଧାନ କରନ୍ତୁ ଏବଂ କାଶୀପୁର ଲାଞ୍ଜିଗଡ଼ ଅଞ୍ଚଳରେ ଗରିବ ଆଦିବାସୀ ଦଳିତମାନଙ୍କୁ ଗିରଫ କରିବା ଘଟଣାକୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚା କେନ୍ଦ୍ରୀୟ ନେତା ତ୍ରିପତି ଗମାଙ୍ଗ ତୀବ୍ର ସମାଲୋଚନା କରିଥିଲେ। ତେବେ ତ୍ରିପତି ଗମାଙ୍ଗ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଏବଂ ଜଙ୍ଗଲ ଉପରେ ଯେଉଁମାନେ ବସବାସ କରୁଛନ୍ତି କିମ୍ବା ଚାଷବାସ କରୁଛନ୍ତି, ଫରେଷ୍ଟ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଉଛି ଜବରଦଖଲ କରୁଛନ୍ତି। ଆଦିବାସୀମାନେ ଯେଉଁମାନେ ଚାଷ କରି 20 ବର୍ଷ 30 ବର୍ଷ କରୁଛନ୍ତି, ଏବେ ବନ ସଂରକ୍ଷଣ ନାଁରେ ବର୍ତ୍ତମାନ ହେଉଛି ଜବରଦସ୍ତ କରୁଛନ୍ତି। ତେଣୁ ଲୋକଙ୍କ ଭିତରେ ଅସନ୍ତୋଷ ହେଉଛି। ତେଣୁ ଆଶା ଏ ସୁବିଧାକୁ ଅନ୍ୟାନ୍ୟ ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରିବା, ଏସବୁ ଯାକ ଦାବି ଉପରେ ଆପଣଙ୍କ ସ୍ମାରକପତ୍ର ଦେଉଛୁ। ଆଶା ନିଶ୍ଚିତ ଭାବରେ ହେଉଛି ଆପଣ ଅତିଶୀଘ୍ର ଆଦିବାସୀ ସଂଘର୍ଷ ମୋର୍ଚ୍ଚାର କେନ୍ଦ୍ର କମିଟି ସଭ୍ୟ ଆଜି ମୁଖ୍ୟତଃ ଭାବରେ ଗୁଡ଼ାରୀ ବ୍ଲକ ଅନ୍ତର୍ଗତ କଦମା ପଞ୍ଚାୟତର ନୀଳାଗୁଡ଼ା ଏରିଆ ଭିତରେ ତାଙ୍କ ସୀମା ଭିତରେ ଅନ୍ୟ ଗାଁ ଅର୍ଥାତ୍ ଏମକେରାଇ ପଞ୍ଚାୟତର ମକାଗୁଡ଼ା ଗାଁର ମାନେ ଲୋକମାନେ ଯେଉଁଭଳି ଭାବରେ ହେଉଛି ନୀଳାଗୁଡ଼ା ଗାଁ ଭିତରେ ପ୍ରବେଶ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ତାଙ୍କ ସୀମାରେଖା ଭିତରେ ହେଉଛି ମକାଗୁଡ଼ା ଗାଁ ଲୋକମାନେ ଯାଆନ୍ତୁ ନାହିଁ। ତେଣୁ ଆମେ ଦାବିପତ୍ର ଉପସ୍ଥାପନ କରୁଛୁ, ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛୁ ଏବଂ ପାଣ୍ଡିଆନ ଏବଂ ରାଜସ୍ୱ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ସ୍ମାରକପତ୍ର ଆମେ ଦେଇଛୁ। ଆମେ ତା ସାଙ୍ଗେ ସାଙ୍ଗେ କାଶୀପୁର ଅଞ୍ଚଳରେ ଲାଞ୍ଜିଗଡ଼ ଅଞ୍ଚଳରେ ଦଳିତ ଆଦିବାସୀ ଗରିବ ଲୋକଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଉଛି ତାକୁ ବନ୍ଦ କରିବା ପରେ ସମଗ୍ର ଗୁଣୁପୁର ଉପଖଣ୍ଡରେ ଜମି ଜଳ ଜଙ୍ଗଲର ଅଧିକାର ଆଦିବାସୀ ଲୋକଙ୍କୁ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଯଦି କର୍ଣ୍ଣପାତ କରିବ ନାହିଁ, ଶୁଣିବ ନାହିଁ, ମକାଗୁଡ଼ା ଏବଂ ନୀଳାଗଡ଼ର ଯେଉଁ ସୀମାରେଖା ଭିତରେ ଯେଉଁ ଅନ୍ୟାୟ କରୁଛନ୍ତି, ଯେଉଁ ସମାଧାନ କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ହେଉଛି ପ୍ରଶାସନ ଦାୟୀ ରହିବେ।